ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କଟକ ମହାନଗର ନିଗମର ନୂତନ ମେୟର ଭାବେ ଶପଥ ନେଲେ ସୁବାସ ସିଂ ଆଜି ପୌରାଞ୍ଚଳ ପାଇଁ ଉପାଧ୍ୟକ୍ଷ ନିର୍ବାଚନ ଦିନ ଗୋଟାଏ ତିରିଶରୁ ତିନିଟା ତିରିଶ ମଧ୍ୟରେ ହେବ ମତଦାନ ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ ଗତ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଅଠେଇଶ କରୋନା ପଜିଟିଭ୍ ମୁମ୍ବାଇରେ ମିଳିଥିବା କରୋନାର ନୂଆ ଭାରିଏଣ୍ଟ ଏକ୍ସେଇର ରିପୋର୍ଟକୁ ଖଣ୍ଡନ କଲା କେନ୍ଦ୍ର ଆହୁରି ବଢ଼ିବ ତାତି ଆକାଶରୁ ବର୍ଷିବ ନିଆଁ କିଛି ସ୍ଥାନରେ ଚାଳିଶ ଡିଗ୍ରୀ ଉପରେ ରହିବ ପାରଦ ମାନସ ହତ୍ୟା ମାମଲା ସରିଲା ଶର୍ମିଷ୍ଟା ଓ ଝୋନାଙ୍କ ଦ୍ୱିତୀୟ ଦଫା ରିମାଣ୍ଡ ଆଜି ଚାନ୍ଦବାଲି କୋର୍ଟରେ ହେବେ ହାଜର ଥମୁନି ଧଳା ଜହର କାରବାର ପୁଣି ପାଞ୍ଚ କୋଟିରୁ ଅଧିକ ଟଙ୍କାରେ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍ ଟିମ୍ ଗଞ୍ଜାମ ବାଖାରକଟା ଗାଁରେ ଦଣ୍ଡଯାତ୍ରାରେ ପଣା ପିଇ ଝାଡ଼ାବାନ୍ତି ଆତଙ୍କ ପ୍ରାୟ ପଚାଶରୁ ଅଧିକ ଆକ୍ରାନ୍ତ ଦୁଇ ମୃତ ଦୁଇହଜାର ଏକୋଇଶରେ ରେକର୍ଡ଼ ଭାଙ୍ଗିଲେ ଅମାନିଆ ଚାଳକ ପଚିଶ କୋଟି ଟଙ୍କା ଜରିମାନା ଆଦାୟ ଓଡ଼ିଶା ଘର ବାହାରେ ଖେଳୁଥିଲେ ଭାଇ ଓ ଭଉଣୀ ଦଳବଦ୍ଧ ହୋଇ ଆକ୍ରମଣ କଲେ କୋଡ଼ିଏ ବୁଲା କୁକୁର ଜଣେ ମୃତ ଲକ୍ଷ୍ନୌ ଉତ୍ତରପ୍ରଦେଶ ଜୁଲାଇକୁ ଘୁଞ୍ଚିଲା ଜେଇ ମେନ୍ସ ଜୁଲାଇ ସତରରେ ନିଟ୍ ପରୀକ୍ଷା ଭାରତୀୟ ରେଳବାଇ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରେଳ କର୍ମଚାରୀଙ୍କ ଦରବା ବୃଦ୍ଧି ପାଇବ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ ଏପ୍ରିଲ୍ରୁ ନୂଆ ମଜୁରୀ ଲାଗୁ ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଚାରିଦିନିଆ ନେଦରଲ୍ୟାଣ୍ଡ ଗସ୍ତ ଚାରି ବୁଝାମଣା ନେଇ ହେଲା ହସ୍ତାକ୍ଷର ଋଷିଆ ରାଷ୍ଟ୍ରପତି ପୁତିନ୍ଙ୍କ ଦୁଇ ଝିଅଙ୍କୁ ଆମେରିକାର ଟାର୍ଗେଟ୍ ଲଗାଇଲା କଟକଣା ରଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାରତର ନିରବତାକୁ ଆମେରିକା ଆଦୌ ସହ୍ୟ କରିପାରୁନାହିଁ ମସ୍କୋ ଗ୍ରସ୍ତ କରିଥିଲେ ଇମ୍ରାନ୍ ତେଣୁ ଦଣ୍ଡ ଦେଉଛି ଆମେରିକା ପାକ୍ ସଙ୍କଟକୁ ନେଇ ଏମିତି କହିଲା ରଷିଆ ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ କୌଣସି କାର୍ଯ୍ୟକୁ ସଫଳ କରିବାକୁ ହେଲେ ପ୍ରଥମେ ଶରୀର ଓ ମନକୁ ସୁସ୍ଥ ରଖିବାକୁ ପଡ଼ିବ ଭାରତକୁ ସହାୟତା ମାଗିଲେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ସନତ୍ ଜୟସୂରୀୟ ମୋଦିଙ୍କୁ ଜଣାଇଲେ ଧନ୍ୟବାଦ ଆଇପିଏଲ୍ ମୁମ୍ବାଇ ବିପକ୍ଷରେ କୋଲକାତାର ସହଜ ବିଜୟ ଦମ୍ଭ ଦେଖାଇଲେ ଭେଙ୍କଟେଶ କମିନ